ପୁଣି ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ଆହୁରି 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। ତେବେ କାର୍ଯ୍ୟକାଳ ବୃଦ୍ଧି ପାଇଁ ହୋଇଥିବା ସୁପାରିଶକୁ ମଞ୍ଜୁର କଲେ କେନ୍ଦ୍ର ସରକାର। 28 ଫେବୃଆରୀ 2023 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ସମ୍ଭାଳିବେ ସୁରେଶ ମହାପାତ୍ର। ପୁଣି ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ, ଆହୁରି 6 ମାସ ବୃଦ୍ଧି ପାଇଲା। ତେବେ କାର୍ଯ୍ୟକାଳ ବୃଦ୍ଧି ହୋଇଥିବା ସୁପାରିଶକୁ ମଞ୍ଜୁର କଲେ କେନ୍ଦ୍ର ସରକାର। 28 ଫେବୃଆରୀ 2023 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଭାବେ କାର୍ଯ୍ୟଭାର ସମ୍ଭାଳିବେ ସୁରେଶ ମହାପାତ୍ର।